Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। କଥା ହେଉଛି, ଏବେ ମାନେ ଆପଣଙ୍କର ଯୋଉ 90 ଦିନ ଅଛି, ଏକଦମ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ, ଏଇ ଯୋଉ 90 ଦିନ ଆପଣ ଯଦି ବର୍ଷ ସାରା ପଢ଼ି ପାରିନାହାନ୍ତି, ଏ 90 ଦିନରେ ବହୁତ କଥା ହେଇପାରିବ। ଆକ୍ଚୁଆଲି 110 ଦିନ ଅଛି, କିନ୍ତୁ 90 ଡେଜ୍ ଭାବି ଚାଲନ୍ତୁ। 10-20 ଦିନ ଛାଡ଼ି ଦିଅନ୍ତୁ। ଜ୍ୱର, ଥଣ୍ଡା ବା କୌଣସି କାର୍ଯ୍ୟ ବା ସମୟ ଏମିତି ବି ବେଳେବେଳେ ନଷ୍ଟ ହେଇଯାଏ। ଯେଉଁ 90 ଡେଜ୍, ଯେଉଁ 90 ଦିନ ଅଛି, ଟିକେ ପ୍ରପରଲି ୟୁଟିଲାଇଜ୍ କରନ୍ତୁ, ବୁଝିପାରୁଛନ୍ତି? ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ପ୍ରପରଲି ୟୁଟିଲାଇଜ୍ ନ ହେବ, ତାହେଲେ ସେ ମାନେ ପ୍ରିଲିମ୍ସ ହବନି, ବୁଝିପାରୁଛନ୍ତି? ମୁଁ ୟା ପରେ ଡିଟେଲ୍ସ ଡିଜିଟାଲ ବୋର୍ଡ଼ରେ ତାକୁ ବୁଝେଇବି, 90 ଦିନରେ କେମିତି କ୍ଲିୟର କରିବେ। କିନ୍ତୁ ଆଜି ଚେଷ୍ଟା କରୁଛି ମାନେ 5 ମିନିଟ୍ସ ଭିତରେ, 5 ମିନିଟ୍ସରୁ ଅଧିକା କହିବିନି। ତ 5 ମିନିଟ୍ସ ଭିତରେ ଏତିକି କହିବା ପାଇଁ ଚାହୁଁଛି, ତିନି ଚାରୋଟି କଥା ମାଇଣ୍ଡରେ ରଖନ୍ତୁ। ପ୍ରଥମ କଥା ହେଲା, ସିଲାବସ୍ ଅନୁଯାୟୀ ପଢ଼ନ୍ତୁ। ଦ୍ୱିତୀୟ କଥା ହେଲା, ଯେତିକି ମେଟେରିଆଲ ଆମେ ପ୍ରୋଭାଇଡ଼ କରୁଛୁ, ସେତିକି ପଢ଼ନ୍ତୁ, ବିଶ୍ୱାସ ରଖନ୍ତୁ। କାରଣ ଯେଉଁ ବୁଷ୍ଟର ଆପଣମାନେ ନେଉଛନ୍ତି, ଏଇ ଯେଉଁ ବୁଷ୍ଟର ଅଛି, ଏଇଭଳି ଆଠଟା ବୁକଲେଟ୍ ଅଛି ଏବଂ ଡାଇମଣ୍ଡ ଯେଉଁ ଚାରିଟା ଅଛି, ବୁଝିପାରିଲେ? ଏ ପାଖରେ ନାହିଁ, ଏ ଯାହା ହଉ, ଡାଇମଣ୍ଡ ଚାରିଟା ଅଛି, 12ଟା ବହି ପ୍ରିଲିମ୍ସ ପାଇଁ କହୁଛି। ତାକୁ ତନ୍ନ ତନ୍ନ କରି ପଢ଼ନ୍ତୁ ହାଇଲାଇଟର ଲଗେଇକି, ବୁଝିପାରୁଛନ୍ତି? ଗତ ଥର କାହିଁ, ଗତ 10 ଇୟର୍ସ ଭିତରେ ପାଖାପାଖି 70ରୁ 90% କୋଶ୍ଚିନ୍ ଆସିଛି, ବୁଝିପାରୁଛନ୍ତି? ଗତ ବର୍ଷ ଖାସ କରିକି 80+ କୋଶ୍ଚିନ୍ ଆସିଛି। ସେ ବୁଲେଇ ବାଙ୍କେଇ ଯାହା କରିଥାଏ। ହଁ, ଆପଣ କହିବେ ବୁଷ୍ଟର ଡାଇମଣ୍ଡ ଥିଲା 60ଟା କୋଶ୍ଚିନ୍, 60 62ଟା, 80, 85 ବା 90 କେମିତି ଆସିଲା? ଯେଉଁ ଆମର ଟାର୍ଗେଟ୍ ଅଛି ମେନ୍ ପାଇଁ, ତାକୁ ଯିଏ କମ୍ପ୍ଲିଟ୍ କରିଥିବ, ପୁରା ଆସିଥିବ। ପୁରା ମାନେ ସେମିତି 10ଟା ଖଣ୍ଡେ କୋଶ୍ଚିନ୍ ମିସ୍ ହେଇଯାଏ, ପୃଥିବୀରେ କେହି କରିପାରିବେନି। ପ୍ରିଲିମ୍ସରେ ତ ଆମର ଟପର୍ ହେବାର ନାହିଁ, ପ୍ରିଲିମ୍ସ କ୍ଲିୟର କରିବାର ଅଛି, ବୁଝିପାରୁଛନ୍ତି? ତ ପ୍ରିଲିମ୍ସ ପାଇଁ ଏ ଯେଉଁ 90 ଦିନ ଅଛି, ମୁଁ କହୁଥିଲି ଆପଣମାନଙ୍କୁ, ସିଲାବସ୍ ଅନୁଯାୟୀ ପଢ଼ନ୍ତୁ। ଦ୍ୱିତୀୟ କଥା ହେଲା, ଏଣୁ ତେଣୁ ବୁକ୍ସ ପଢ଼ିବା ଦରକାର ନାହିଁ। ଗୋଟେ ଜାଗାରେ ଠୁଳ ହେଇକି ଯେଉଁଟା ଅଛି, ପୁରା ତାକୁ ହିଁ କରନ୍ତୁ। ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ଯେଉଁ ପ୍ରାକ୍ଟିସ୍ କରିବେ, ଯେଉଁ ଆମର ଇଞ୍ଜେକ୍ସନ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଛନ୍ତି, ଜାଣିପାରିବେ। ଇଞ୍ଜେକ୍ସନ୍ ଯେଉଁ 10ଟା ବୁକଲେଟ୍ ଅଛି, ସାରି ଦିଅନ୍ତୁ। ବୁଷ୍ଟର ଆଠଟା, ଡାଇମଣ୍ଡ ଚାରିଟା ଏବଂ 10ଟା ଇଞ୍ଜେକ୍ସନ୍, ଯେଉଁ ପ୍ରିଲିମ୍ର ଟେଷ୍ଟ ସିରିଜ୍ ପୁରା ମୋଟା ମୋଟା ହେଇକି 10ଟା ଅଛି ଆଉ ଡିଟେଲ୍ଡ ଏକ୍ସପ୍ଲେନେସନ୍ ଅଛି। ଏତିକି କରନ୍ତୁ, ରିସ୍କ ନିଅନ୍ତୁ। ବିନା ରିସ୍କରେ ଆଜ୍ଞା କିଛି ହେବନି। ଆଉ ଏଇ ଯେଉଁ ଫାଲତୁ କଥା ଶୁଣିବେ, ଯଦି ମୋ ପାଖରେ ଏତେ ବହି ଅଛି, ଇଏ ଅଛି, ସିଏ ଅଛି, ୟୁଟ୍ୟୁବରେ ଲକ୍ଷେ ଭିଡ଼ିଓ ଅଛି, ଏଗୁଡ଼ା କିଛି ଆଜ୍ଞା ନୁହଁ। ପର୍ସନାଲ୍ ଗାଇଡ଼ାନ୍ସ ନେଇକରି ତାକୁ କମ୍ପ୍ଲିଟ୍ କରନ୍ତୁ। ଥରେ ପ୍ରିଲିମ୍ ପାଇଲା ପରେ ମେନ୍ ଯେତେବେଳେ ଲେଖିବେ ନା, କାମ ଅଲଗା ହେବ। ମେନ୍ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ପାଇଁ ମେଡ଼ିସିନ୍ ଅଛି, ପୁରା ଏକଦମ କୋଶ୍ଚିନ୍ ଆନ୍ସର୍ 10ଟା ବୁକଲେଟ୍ ଅଛି। ଯେମିତି ପ୍ରିଲିମ୍ ପାଇଁ 10ଟା ଇଞ୍ଜେକ୍ସନ୍ ଅଛି, ମେନ୍ ପାଇଁ 10ଟା କୋଶ୍ଚିନ୍ ଆନ୍ସର୍ ବୁକଲେଟ୍ ଅଛି। ପୁରା A to Z ଲେଖା ହେଇକି, ଖାଲି ଦେଖିକି ତାକୁ ଲେଖିବେ, ଦେଖିବେ, ଲେଖିବେ, କିଛି ୱରିଡ୍ ହେବାର ନାହିଁ। ଆଉ ଯେତେବେଳେ ମନେ ରହିଯିବ, ମନରୁ ଲେଖିବେ। ତେଣୁ ମୁଁ ବାର ବାର କହୁଛି, ପ୍ରିଲିମ୍ କ୍ଲିୟର କରିବେ ଯାହା ଆପଣ ଜାଣିଛନ୍ତି, ମେନ୍ କ୍ଲିୟର କରିବେ ଯାହା ଆପଣ ଲେଖୁଛନ୍ତି, ଆଉ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ କ୍ଲିୟର କରିବେ ଯାହା ଆପଣ କହୁଛନ୍ତି, ବୁଝିପାରୁଛନ୍ତି? ତେବେ ସେ ଯାହା ହଉ, 5 ମିନିଟ୍ ହେବା ପୂର୍ବରୁ ମାନେ କଥାଟା ଶେଷ କରିବି। ଗୋଟେ କଥା ମନେ ରଖନ୍ତୁ, ଏବେଠୁ ରିସ୍କ ନେବା ପାଇଁ ପୁରା ତୟାର ହେଇଯାଆନ୍ତୁ। 3-4 ଘଣ୍ଟା ପଢ଼ିଲେ ହେବ। ଡିଟେଲ୍ସ ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, କରନ୍ତୁ। ମୁଁ ଆପଣଙ୍କୁ ଗାଇଡ଼ କରୁଛି, ମ୍ୟାଡ଼ାମ୍ ବି ଗାଇଡ଼ କରିବେ। ଅଭିନନ୍ଦନ।